ସକାଳୁ ସକାଳୁ ଗାଧେଇ ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ସକାଳୁ ସକାଳୁ ଗାଡ଼ି ଧୁଆ ଧୁଇ କରି ଗାଡ଼ି ପୂଜା କାମ ସାରିଦେଲି। ଜଲ୍ଦି ଜଲ୍ଦି ଟିଫିନ୍ ଦୋକାନକୁ ଗଲି, ପୁରୀ ଘୁଗୁନି ନେଇ ଆସିଲି। ଗାଡ଼ିରେ ବସି ମଜାରେ ଖାଇଲି। ବାଃ, କେତେ ଟେଷ୍ଟି ଲାଗୁଛି! ରୁହନ୍ତୁ, ଆଉ 2ଟା ଖାଇଦିଏ। ୱାଓ, କେତେ ବଢ଼ିଆ! ପ୍ରଥମ ବୁକିଂ ମିଳିଯାଇଛି। ଭାଇ ଜଣକ ପୋଖରୀ ବୁଡ଼ି ଯିବେ ବୋଲି କହିଲେ। ମୁଁ କହିଲି, "ଭାଇ, ଲୋକେସନ୍ ଠିକ୍ ଅଛି ତ?" ଭାଇ ଜଣକ କହିଲେ, "ହଁ।" କଥା ହଉ ହଉ ରାଜମହଲ ଛକ ଆସିଯାଇଛି। ରାଜମହଲ ବ୍ରିଜରେ କେତେ ସୁନ୍ଦର ଚିତ୍ର ବନେଇଛନ୍ତି, ଦେଖିକି ବହୁତ ଭଲ ଲାଗୁଛି। ଟ୍ରାଫିକ ପୋଲିସ ଏଠି ଠିଆ କରିଦେଲେ। କିଛି ସମୟ ଠିଆ ହେଲା ପରେ ଟ୍ରାଫିକ ଛାଡ଼ିଦେଲେ। କଥା ହଉ ଶିଶୁଭବନ ଛକ ଆସିଯାଇଛି। ଲମ୍ବା ଟ୍ରାଫିକ ଲାଗିଥିଲା। ଜଲ୍ଦି ଜଲ୍ଦି ପଳେଇ ଯାଉଛି। ଟ୍ରାଫିକ ଲାଇଟ୍ ଜଳୁନଥିଲା। ଟ୍ରାଫିକ ପୋଲିସ ହାତ ସିଗ୍ନାଲରେ କଣ୍ଟ୍ରୋଲ କରୁଥିଲେ। ସାମ୍ନାରେ ମଉସା ଜଣକ ବାଇକର ହର୍ନ ଜୋର ଜୋରରେ ବଜାଉଥିଲେ। କିଛି ଦୂର ଗଲା ପରେ ଫରେଷ୍ଟ ପାର୍କ ଛକ ଆସିଯାଇଛି। ଛକରୁ ଗାଡ଼ି ବାମ ପଟକୁ ନେଇଗଲି। କଷ୍ଟମର କହିଲେ, "ଭିଡ଼ିଓ କ'ଣ ପାଇଁ ବନଉଛ?" ମୁଁ କହିଲି, "ଭିଡ଼ିଓ ୟୁଟ୍ୟୁବ୍ ବ୍ଲଗିଂ ପାଇଁ ବନଉଛି।" କଷ୍ଟମର ସାଙ୍ଗରେ କଥା ହଉ ହଉ ନବୀନ ନିବାସ ଛକ ଆସିଯାଇଛି। ନବୀନ ନିବାସ ଛକରୁ ଗାଡ଼ି ବାମ ପଟକୁ ନେଇଗଲି। କଷ୍ଟମର କହିଲେ, "ତମ ୟୁଟ୍ୟୁବ୍ ନାଁ କ'ଣ?" ମୁଁ କହିଲି, "ମୁଁ ୟୁଟ୍ୟୁବ୍ ନାଁ ଓଡ଼ି ବାପି ଭାଇ।" କଷ୍ଟମର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜିକି ପାଇଲେ ଆଉ ସବସ୍କ୍ରାଇବ୍ ବି କରିଦେଲେ। ମୁଁ ଏବେ ଅଛି ପଲାସପଲ୍ଲୀ ବ୍ରିଜ୍ ତଳେ। କିଛି ଦୂର ଗଲା ପରେ ପୋଖରୀପୁଟ ଛକ ଆସିଗଲା। କଷ୍ଟମରଙ୍କ ଘର ଆସିଯାଇଛି। କଷ୍ଟମର ପଇସା ଦେଇକି ଚାଲି ଯାଇଛନ୍ତି।